ଜାପାନିଆ ଖଣି ମାଫିଆ। ନୀଳଗିରିରେ ଖଣି ଓ ବାଲି ମାଫିଆଙ୍କ ଆତଙ୍କ। ଗୋଟିଏ ପଟେ ବାଘମରାରେ ବେଆଇନ ପଥର ବ୍ଲାଷ୍ଟିଂ, ଅନ୍ୟପଟେ ସୋନ ନଦୀରୁ ହେଉଛି ବେଆଇନ ବାଲି ଲୁଟ। ଚୁପ୍ ବସିଛି ମାଇନିଂ ବିଭାଗ, ନୀରବ ଦ୍ରଷ୍ଟା ନୀଳଗିରି ପ୍ରଶାସନ ଓ ରାଜସ୍ୱ ବିଭାଗ। ଜାମୁଡିହା ପଞ୍ଚାୟତର ସ୍ୱର୍ଣ୍ଣଚୂଡ଼ ପାହାଡ଼ ବାଘମରାରେ ରାଜସ୍ୱ ଜମି, ଜଙ୍ଗଲ ଜମି ଓ ଗୋଚର ଜମିରେ ଚାଲିଛି ଅହରହ ବେଆଇନ ପଥର ବ୍ଲାଷ୍ଟିଂ, ଯାହାଦ୍ୱାରା ପ୍ରଚଣ୍ଡ ଶବ୍ଦ ସହ ଘର କାନ୍ଥ ଫାଟିବା ଓ ଜୀବଜନ୍ତୁଙ୍କ ପ୍ରାଣହାନୀର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ପ୍ରତିବାଦ କଲେ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି ଖଣି ମାଫିଆ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ଯାହାକି ଗ୍ରାମବାସୀ ବହୁବାର ପାଖରେ ନୀଳଗିରି ଥାନା, ତହସିଲ, ସବ୍ କଲେକ୍ଟର ଅଫିସ, RI ଏ ସମସ୍ତଙ୍କୁ ଗ୍ରାମବାସୀ ଜଣାଉଛନ୍ତି, ଜଣେଇଲେ ବି କେହି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଦିନକୁ ଦିନ ଅତ୍ୟଧିକ କ୍ଷତି ହେବାକୁ ଯାଉଛି ଏବଂ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ରାସ୍ତାଟା ବର୍ତ୍ତମାନ ଫାଟ ସୃଷ୍ଟି ହେଲାଣି, ଯାହାକି ଯାତାୟାତର ମାନେ ବନ୍ଦ ହେଇଯିବ କି ଦିନ ପରେ। ଅଭିଯୋଗ ତ ପାଖର ପ୍ରଶାସନ ରହିକି ଥାନା, ତହସିଲ, RI ଏମାନେ ବି ତ କେହି କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଆଜି ଆମେ ଗ୍ରାମବାସୀ ବାଧ୍ୟ ହେଇକି ଆସୁ। ସେପଟେ ସୋନ ନଦୀରେ ମାତିଛନ୍ତି ଚୋରା ବାଲି ମାଫିଆ। ପୁନ୍ଦାଳ ନିକଟରେ ନିଲାମ ଖାଦାନ ଛାଡ଼ି ଗାଁ ଖେଳ ପଡ଼ିଆକୁ ଖୋଳି ବାଲି ଲୁଟୁଛନ୍ତି। ନୀଳଗିରି ଥାନା କାଠପାଳ ଗାଁର ପଡ଼ିଆକୁ ଟ୍ରାକ୍ଟର ଓ ଟ୍ରକ୍ ଯୋଗେ ଖୋଳି ବାଲି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ କାଠପାଳ ନୁହେଁ, ନରସିଂହପୁର, କୋଲହାପାଳ, ପୁନ୍ଦାଳ ଭଳି ବିଭିନ୍ନ ନଦୀ ଘାଟରୁ ବାଲି ଚୋରି ହେଉଛି, ଯାହାକି ଗାଁ, ଗ୍ରାମବାସୀ ଓ ଗୋରୁ ଗାଈ ପ୍ରତି ବିପଦ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀ ବହୁବାର ନୀଳଗିରି ପ୍ରଶାସନକୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଆର ପ୍ରତିବାଦ ଆମେ କରିଥିଲୁ, ପ୍ରତିବାଦ କଲା ପରେ କୌଣସି କିଛି ଶୁଣୁନାହାନ୍ତି। ସେ କର୍ତ୍ତୃପକ୍ଷଙ୍କୁ କୁହାହେଇଛି, ସବ୍ କଲେକ୍ଟରକୁ ଜଣାଇଥିଲା, ପୋଲିସଙ୍କୁ ଜଣାଇଥିଲା, ତହସିଲଦାରଙ୍କୁ ଜଣାଇଥିଲା, କିଛି ହେଇନି। ଆଜି ଗ୍ରାମବାସୀଙ୍କ ତରଫରୁ ଆଜି ଆସିଥିଲୁ ଗୋଟେ ପିଟିସନ୍ ଦେବା ପାଇଁ ଯେ ଆଜି କ'ଣ ବନ୍ଦ ଛୁଟି ଅଛି, ସେଥିପାଇଁ ପଳାଇଯାଉଛୁ, ନେକ୍ସଟ ଟାଇମ୍ ଆସିଲେ ତାଙ୍କୁ ଜଣାଇବୁ, ଆମର ଦାବିପତ୍ର ଦେବୁ। ପ୍ରତିବାଦ ସେମାନେ କଲାବେଳକୁ ସେମାନେ କହୁଛନ୍ତି ଆମ ଜାଗାରେ ଆମେ ତାଡ଼ୁଛୁ, ସେମାନେ କହୁଛନ୍ତି ଆମ ଜାଗାରେ ଆମେ ତାଡ଼ୁଛୁ, ଆଉ ତୁମେ ପ୍ରତିବାଦ କରିତେ କିଏ। ହଁ, ପ୍ରଶାସନକୁ ଆମେ ଜଣାଇଲେଣି କିନ୍ତୁ ସିଏ କିଛି ବି ପଦକ୍ଷେପ ନେଉନାହାନ୍ତି। ଆଉ ତାପରେ ଆମେ ଆଜି ବି ଆସିଥିଲୁ ଗୋଟେ ପିଟିସନ ଦେବା ପାଇଁ। ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ନୀରବ ଦ୍ରଷ୍ଟା ପ୍ରଶାସନ, ମାଇନିଂ ବିଭାଗର ଦେଖା ନାହିଁ। ନୀଳଗିରିରେ ମାଇନିଂ ବିଭାଗ ଅଫିସ ନଥିବାରୁ ମାଫିଆଙ୍କ ପୋଷ ମାସ। କେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ତାହାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।